ଚାରି ଯୁକ୍ତକ ଡ୍ୟାସ୍ ସମାନ 10। କହୁଛି ଚାରିରେ କେତେ ଯୋଗ କଲେ ଆର ମୂଲ୍ୟ 10 ବା 10 ହେବ? ଦେଖ, ଏଇଟା ଆମେ କେମିତି ସମାଧାନ କରିବା। ତାହେଲେ ମୁଁ ଆଉ ଗୋଟେ ଉଦାହରଣ ଦେଇକି ଆକୁ ବୁଝାଉଛି। ମନେକର ମୋ ପାଖରେ ଚାରୋଟି କଦଳୀ ଥିଲା, ଗୋଟେ, ଦୁଇଟା, ତିନୋଟି, ଚାରୋଟି। ତାହେଲେ ଏଟାକୁ ବର୍ତ୍ତମାନ ମୁଁ ଚାରିଟି କଦଳୀ ଦ୍ୱାରା ଦେଖେଇଦେଲି। ତାହେଲେ ଏପଟେ ଏପଟେ ବର୍ତ୍ତମାନ ମୁଁ କେତେ ଲେଖିବି? ଏପଟେ ବର୍ତ୍ତମାନ ଲେଖିବି 10ଟା କଦଳୀ। ତାହେଲେ ଗୋଟେ କଦଳୀ, ଦୁଇଟା, ତିନୋଟି, ଚାରୋଟି, ପାଞ୍ଚଟି, ସେଭଳି ଭାବରେ ଛଅଟି, ସାତୋଟି, ଆଠଟି, ନଅଟି, 10ଟି। ତାହେଲେ ସେ କହୁଛି ଯେ ଚାରିରେ କେତେ ଯୋଗ କଲେ ମୁଁ ପାଇବି 10? ତାହେଲେ ଦେଖିନିଅ, ଏପଟେ ତୁମର ଅଛି କେତୋଟି ନା ଏପଟେ ବର୍ତ୍ତମାନ ଚାରୋଟି କଦଳୀ ଅଛି ଏବଂ ଏପଟେ ଅଛି କେତୋଟି କଦଳୀ? 10ଟି। ତାହେଲେ ଚାରୋଟି କଦଳୀରେ କେତୋଟି କଦଳୀ ମୁଁ ମିଶାଇଲେ ସମୁଦାୟ ମୋ ପାଖରେ 10ଟି କଦଳୀ ହେବ? ତାହେଲେ ବର୍ତ୍ତମାନ ଦେଖ, ତାହେଲେ ଏଇଠି ବର୍ତ୍ତମାନ କେତୋଟି କଦଳୀ ମୁଁ ମିଶାଇବି? ତାହେଲେ ଯଦି ଏପଟେ ଅଛି କେତୋଟି, ବର୍ତ୍ତମାନ ଦେଖିଦିଅ, ଏଇଟାକୁ ନେଇଯାଅ ଏତିକି, ଏଇତକ ହେଲା ଚାରି, ଏଇଟା ଚାରି ଭାଗ। ତାହେଲେ ଆଉ ଅଧିକା କଦଳୀ କେତେ ରହୁଛି? ଗୋଟେ, ଦୁଇଟା, ତିନିଟା, ଚାରୋଟି, ପାଞ୍ଚଟି, ଛଅଟି। ତାହେଲେ ସିଏ କହୁଛି ଯଦି ଆମେ ଏଠି ଛଅଟି କଦଳୀ ମିଶାଇଦେବା ଚାରୋଟି କଦଳୀ ସହିତ, ତାହେଲେ ମୋ ପାଖରେ କେତୋଟି କଦଳୀ ହେଇଯିବ? ସମୁଦାୟ 10ଟି କଦଳୀ ହେଇଯିବ। ତାହେଲେ ବର୍ତ୍ତମାନ ମୁଁ ଏଠି ଛଅଟି କଦଳୀ ଏଠି ବର୍ତ୍ତମାନ ମିଶାଉଛି, ଗୋଟେ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି। ତାହେଲେ ବର୍ତ୍ତମାନ ଦେଖ, ମୋ ପାଖରେ କେତୋଟି କଦଳୀ ହେଇଗଲା? ସମୁଦାୟ ଏପଟେ ଆସିଗଲା ଛଅଟି କଦଳୀ। ତାହେଲେ ଯଦି ମୁଁ ଚାରୋଟି କଦଳୀରେ ଛଅଟି କଦଳୀ ମିଶାଇବି, ତାହେଲେ ମୁଁ କେତୋଟି କଦଳୀ ପାଇବି? ତାହେଲେ ମୁଁ ପାଇବି ବର୍ତ୍ତମାନ 10ଟି କଦଳୀ।